ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଏ ଭିଡ଼ିଓଟାକୁ ଆପଣମାନେ ଜମା ବି ସ୍କ୍ରିପ୍ କରିବେନି, ମୂଳରୁ ଶେଷ ଯାଏ ଦେଖିବା ପାଇଁ ଟ୍ରାଏ କରିବେ। ବଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆପଣଙ୍କ ଲାଇଫ୍ରେ ବହୁତ ସାରା କଥା ଆପଣଙ୍କୁ ଶିଖିବା ପାଇଁ ମିଳିବ। ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଛି, ଆପଣ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଟିକେ ବି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତିଆ କଣ୍ଟେଣ୍ଟ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖିବା ପାଇଁ ମିଳିବ। ଜୟ ଜଗନ୍ନାଥ, ହର ହର ମହାଦେବ। भाई कौन सीन है? Oh my God! 7 seekers remain as they could not tear themselves away from him. Please, देखो मोबाइल उड़ा देखे।